हेलो एवरीवन, आजीर वीडियो को आपन को स्वागत। आजीर वीडियो रे आमे प्लस टू सेकेंड ईयर एजुकेशन विषय रो प्रथम चैप्टर रो एक दीर्घ उत्तरमूलक प्रश्न मौलिक शिक्षा कहिले कौन बुझा जाए यार मुख्य नीति गुड़ी को आलोचना करो। प्लस टू द्वितीय वर्ष एजुकेशन रो लॉन्ग क्वेश्चन रो मूल्य 7 नंबर थाए। आगे पाठटी को बुझी जातु तापर पर डाउनलोड करी पारंती। भावची डाउनलोड करिवा दरकार ने आपण पीडीएफ कॉपी पाई जिवे टेलीग्राम रे। टेलीग्राम रे मु सब पीडीएफ कॉपी जो पोस्ट कर दउची आपण माने टेलीग्राम रे आमर जो एसएमसी ग्रुप अछि सेथिरे शामिल जातु एवं समस्त पीडीएफ कॉपी पाई जातु। आजिर ए वीडियो को जो मैंने एपर्यंत कनेक्ट है नाती शीघ्र शीघ्र कनेक्ट है जातु। आमे एक दीर्घ उत्तरमूलक प्रश्न रो आलोचना करिवा आपण माने शीघ्र शीघ्र जोड़ी जातु। 8:30 रु पारे गलाणी आपण आसंती शीघ्र जोड़ी जातु। आमे और वीडियो आरंभ करिबा अधिक समय नष्ट करिबानी। आजिर प्रश्न होची मौलिक शिक्षा कहिले कौन बुझा जाए यार मुख्य नीति गुड़िक आलोचना कर। प्लस टू द्वितीय वर्ष शिक्षा रो प्रश्न उत्तरटी देखिबा। शिक्षा क्षेत्र रे गांधीजींकर सर्वश्रेष्ठ अवदान हेउची तांकर मौलिक शिक्षा जहाँ माध्यम से भारत एक वैप्लविक परिवर्तन आणिया पई चेष्टा करथिले। गांधीजींकर एक मुख्य प्रचेष्टा गांधीजींकर एक सर्वश्रेष्ठ अवदान हेउची मौलिक शिक्षा। शिक्षा क्षेत्र रे गांधीजींकर सर्वश्रेष्ठ अवदान कहा जाए जहाँ गांधीजींकर एक सुचिंतित नीति थिला जोटा कि मौलिक शिक्षा नाम परिचित। से यही मौलिक शिक्षा माध्यम रे भारत रे एक वैप्लविक परिवर्तन आनिया पई चेष्टा करथिले। गांधीजींकर परिकल्पित यही शिक्षा व्यवस्था रो नाम थिला मौलिक शिक्षा। तार नामकरण मौलिक शिक्षा बोली करा जायछि। मौलिक शिक्षा प्राथमिक स्तर रे शिक्षार्थी मानको प्रदान करा जाय। मौलिक शिक्षा को स्तर रे प्रदान करा जाय प्राथमिक स्तर रे पिला छोट थिला बेळु प्राथमिक स्कूल रे पढुतला बेळु प्रथम प्रथम स्कूल जाउतला बेळु एही शिक्षा प्रदान करा जाय ताकू कहते प्राथमिक स्तर। प्राथमिक स्तर हूँ शिक्षार मूल स्तर मूल बा फाउंडेशन बा बेस घर रो फाउंडेशन जमती भल दी घर स्ट्रंग रही कांथ खसिबो नहीं किंबा कांथ दबी जीवो नहीं सेमती जो फाउंडेशन स्तर रे प्राथमिक स्तर हूँ मूल स्तर। एटा जो पिलार जत्ते स्ट्रांग रहिबो से पिलार शैक्षिक शैक्षिक फाउंडेशन जोटा शैक्षिक स्तर जोटा सेटा दृढ़ रहिबो। मौलिक शिक्षा को बेसिक एजुकेशन कहा जाए। मौलिक शिक्षा को कौन कहा जाए बेसिक एजुकेशन कहा जाए। बेसिक शब्दटी बेस बा मूलदुआ शब्द रु आनीत बेस मूलदुआ रु आनीत। उक्त शिक्षार मूल लक्ष्य थिला मनीषर मौलिक समस्या यथा खाद्य वस्त्र और बासगृहर समस्या समाधान करिबा। मनीषर मौलिक समस्या कौन खाद्य वस्त्र आउ बासगृह
ଏଗୁଡ଼ିକ ହେଲା ମଣିଷର ମୌଳିକ ଅଭାବ ବା ମୌଳିକ ସମସ୍ୟା। ଏଇ ତିନୋଟି ସମସ୍ୟା ଯଦି ସମାଧାନ ହେଇଗଲା ମଣିଷ ଅନ୍ୟ ସମସ୍ତ କାମ ସବୁ କରିଚାଲିବ। ତେଣୁ ଯେଉଁ ଶିକ୍ଷା ମଣିଷର ଏଇ ତିନୋଟି ଆବଶ୍ୟକତାକୁ ମେଣ୍ଟେଇବାରେ ସକ୍ଷମ ହେଇଥାଏ ତାକୁ ମୌଳିକ ଶିକ୍ଷା କୁହାଯାଏ, ଖାଦ୍ୟ ବସ୍ତ୍ର ଓ ବାସଗୃହ। ଯେଉଁ ଶିକ୍ଷା ପାଇଲେ ଜଣେ ଏଇ ତିନୋଟି ଜିନିଷ ହାସଲ କରିବାରେ ସକ୍ଷମତା ଲାଭ କରିପାରେ ତାକୁ କୁହାଯାଏ ମୌଳିକ ଶିକ୍ଷା। ଆଜିର ଶିଶୁ କାଲିର ନାଗରିକ। ଆଜି ଯେଉଁ ଶିଶୁ ଆମେ ଦେଖୁଛୁ କାଲି ସେ ଦେଶର ନାଗରିକ ହୋଇଥିବ, ତେଣୁ ଏହି ଶିକ୍ଷା ଲାଭ କରି ଜଣେ ନାଗରିକ ନିଜର ମୌଳିକ ଆବଶ୍ୟକତା ପୂରଣ ସହିତ ଶାରୀରିକ ମାନସିକ ଓ ଆଧ୍ୟାତ୍ମିକ ବିକାଶ ଲାଭ କରିପାରିବ। ଏହି ଶିକ୍ଷା ଲାଭ କରି ଆଜିର ଶିଶୁ କାଲି ନାଗରିକ ହେବ ଏବଂ ନାଗରିକ ହେଲା ପରେ ଏହି ଶିକ୍ଷା ଦ୍ୱାରା ନିଜର ମୌଳିକ ଆବଶ୍ୟକତାକୁ ପୂରଣ କରିପାରିବ, ତା ସହିତ ଶାରୀରିକ ମାନସିକ ଆଧ୍ୟାତ୍ମିକ ବିକାଶ ଲାଭ କରିପାରିବ। ଏହା ଭାରତୀୟ ସଂସ୍କୃତି ଏବଂ ସାମାଜିକ ଆଧ୍ୟାତ୍ମିକ ତଥା ଅର୍ଥନୈତିକ ଆବଶ୍ୟକତା ଉପରେ ପର୍ଯ୍ୟବେସିତ ଥିଲା। ଜଣେ ବ୍ୟକ୍ତି ଏହି ଶିକ୍ଷା ଲାଭ କଲେ ଭାରତୀୟ ସଂସ୍କୃତି ଓ ସାମାଜିକ ଆଧ୍ୟାତ୍ମିକ ତଥା ଅର୍ଥନୈତିକ ଆବଶ୍ୟକତା ଉପରେ ପର୍ଯ୍ୟବେସିତ ଥିଲା ଏବଂ ଶିକ୍ଷାର୍ଥୀମାନଙ୍କର ସର୍ବାଙ୍ଗୀନ ବିକାଶର ଏକ ବଳିଷ୍ଠ ସାଧନ ଥିଲା। ଏହି ଶିକ୍ଷା ଲାଭ କଲେ ଜଣେ ଶିକ୍ଷାର୍ଥୀଙ୍କର ସର୍ବାଙ୍ଗୀନ ବିକାଶ ଲାଭ ହୋଇପାରିବ। ତେଣୁ ଏହା ଭାରତୀୟ ସଂସ୍କୃତି ଏବଂ ସାମାଜିକ ଆଧ୍ୟାତ୍ମିକ ତଥା ଅର୍ଥନୈତିକ ଆବଶ୍ୟକତା ଉପରେ ପର୍ଯ୍ୟବେସିତ ଥିଲା ଏବଂ ଶିକ୍ଷାର୍ଥୀମାନଙ୍କର ସର୍ବାଙ୍ଗୀନ ବିକାଶର ଏକ ବଳିଷ୍ଠ ସାଧନ ଥିଲା। ବର୍ତ୍ତମାନ ଦେଖିବା ମୌଳିକ ଶିକ୍ଷାର ମୁଖ୍ୟ ନୀତି ବା ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ସବୁ। ମୌଳିକ ଶିକ୍ଷାର ମୁଖ୍ୟ ନୀତି ବା ବୈଶିଷ୍ଟ୍ୟ ଗୁଡ଼ିକ ହେଲା, ନମ୍ବର ୱାନ୍ ଦେଖିବା ଅବୈତନିକ ତଥା ବାଧ୍ୟତାମୂଳକ ସାର୍ବଜନୀନ ପ୍ରାଥମିକ ଶିକ୍ଷା। ଅବୈତନିକ ତଥା ବାଧ୍ୟତାମୂଳକ ସାର୍ବଜନୀନ ପ୍ରାଥମିକ ଶିକ୍ଷା। ଏହି ଶିକ୍ଷା ବ୍ୟବସ୍ଥା ଅନୁଯାୟୀ 7ରୁ 14 ବର୍ଷର ବାଳକ ବାଳିକାମାନଙ୍କୁ ବାଧ୍ୟତାମୂଳକ ଭାବେ ଓ ମାଗଣାରେ ଶିକ୍ଷା ପ୍ରଦାନ କରାଯିବ। ତାହେଲେ ଏଇ ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା ଗାନ୍ଧୀଜୀଙ୍କର ଏଥିରେ କ'ଣ ଥିଲା, ଏହିସବୁ ବ୍ୟବସ୍ଥା ଥିଲା ଅବୈତନିକ ତଥା ବାଧ୍ୟତାମୂଳକ ସାର୍ବଜନୀନ ପ୍ରାଥମିକ। ଅବୈତନିକ ମାନେ କୌଣସି ପାଉଣା ନ ଦେଇ ମାଗଣା, ଯୋଉଟା ମାଗଣା କୁହାଯାଏ ଅବୈତନିକ, ତଥା ବାଧ୍ୟତାମୂଳକ, ବାଧ୍ୟତାମୂଳକ କମ୍ପଲସରୀ, ସମସ୍ତେ ମାଗଣାରେ କମ୍ପଲସରୀ ସାର୍ବଜନୀନ ମାନେ ସମସ୍ତଙ୍କ ଦ୍ୱାରା ଯୋଉଟା ସମସ୍ତଙ୍କ ପାଇଁ ଯୋଉଟା ପ୍ରୋଭାଇଡ୍ କରାଯାଏ ସମସ୍ତଙ୍କ ଦ୍ୱାରା ଯୋଉଟା ଆଦୃତ, ଯେମିତି କୁହାଯାଏ ସାର୍ବଜନୀନ ଦୁର୍ଗା ପୂଜା, ଏଠି ସମସ୍ତଙ୍କ ପାଇଁ ଯୋଉଟା ତାକୁ କୁହାଯାଏ ସାର୍ବଜନୀନ ସମସ୍ତଙ୍କ ପାଇଁ। ଏହି ଶିକ୍ଷା ବ୍ୟବସ୍ଥା ଅନୁଯାୟୀ 7ରୁ 14 ବର୍ଷର ବାଳକ ବାଳିକାମାନଙ୍କୁ ବାଧ୍ୟତାମୂଳକ ଭାବେ ଓ ମାଗଣାରେ ଶିକ୍ଷା ପ୍ରଦାନ କରାଯିବ, ମାଗଣାରେ ଶିକ୍ଷା ପ୍ରଦାନ କରାଯିବ ଏବଂ ବାଧ୍ୟତାମୂଳକ ଶିକ୍ଷା କେହି ଯେମିତି ବାକିଆ ନ ରହିଯାଆନ୍ତି। ଏଇ 8 ବର୍ଷ ବ୍ୟାପୀ, 8 ବର୍ଷ କହିଲେ 7ରୁ 14 ବର୍ଷ, 7ରୁ 14 ବର୍ଷ, 7 ବର୍ଷ ପରେ, ହଁ 6 ବର୍ଷ ପରେ ଆରମ୍ଭ ହେଲା 7, ତେଣୁ 7ରୁ 14, 7, 8, 9, 10, 11, 12, 13, 14, କେତେଟା ବର୍ଷ ହେଲା, 8ଟା ବର୍ଷ ହେଲା, 7ରୁ 6 ପୁରିଲା ପରେ 7ରୁ ଆରମ୍ଭ। ତେଣୁ 7ରୁ 14 ବର୍ଷର ବାଳକ ବାଳିକାମାନଙ୍କୁ ଏଇ ଯେଉଁ ଦିଆଗଲା, ଏଇ 8 ବର୍ଷ ବ୍ୟାପୀ ଶିକ୍ଷାର ପ୍ରଥମ 5 ବର୍ଷକୁ ନିମ୍ନ ବୁନିଆଦୀ କୁହାଯାଏ। ଶିକ୍ଷାର ପ୍ରଥମ 5 ବର୍ଷକୁ ନିମ୍ନ ବୁନିଆଦୀ, ତାହେଲେ 8 ବର୍ଷକୁ ପୁଣି 2 ଭାଗରେ ବିଭକ୍ତ କରାଯାଇଛି। 8 ବର୍ଷଟା ପ୍ରଥମ 5 ବର୍ଷ ଯୋଉଟା ତାକୁ କହିଲେ ନିମ୍ନ ବୁନିଆଦୀ ଏବଂ ଶେଷ 3 ବର୍ଷକୁ ଉଚ୍ଚ ବୁନିଆଦୀ ଶିକ୍ଷା ବୋଲି କୁହାଯାଉଥିଲା। ତାହେଲେ ଉଚ୍ଚ ବୁନିଆଦୀ କେତେରୁ କେତେ ବର୍ଷ, 5 ବର୍ଷ, ପ୍ରଥମ 5 ବର୍ଷ ଆଉ ଶେଷ 3 ବର୍ଷ, ତାହେଲେ ଏଇ ଯୋଉ 8 ବର୍ଷ ଥିଲା 8 ବର୍ଷକୁ 2 ଭାଗରେ 5, ପ୍ରଥମ 5 ବର୍ଷ ହେଲା ନିମ୍ନ ବୁନିଆଦୀ, ଶେଷ 3 ବର୍ଷ ଉଚ୍ଚ ବୁନିଆଦୀ ଶିକ୍ଷା ବୋଲି କୁହାଯାଉଥିଲା। ଇଂରାଜୀ ଭାଷାକୁ ଏହି ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇନଥିଲା, ଇଂଲିଶ ଏଥିରେ ଅନ୍ତର୍ଭୁକ୍ତ ହେଇନଥିଲା। ଶିକ୍ଷାର୍ଥୀମାନେ ସହଜରେ 8 ବର୍ଷରେ ମାଧ୍ୟମିକ ଶିକ୍ଷା ସମାପ୍ତ କରିପାରିବେ ବୋଲି ଗାନ୍ଧୀଜୀଙ୍କର ବିଶ୍ୱାସ ଥିଲା। ଇଂରାଜୀ ଭାଷାକୁ ଏହି ପାଠ୍ୟକ୍ରମରେ
ଅନ୍ତର୍ଭୁକ୍ତ କରାଯାଇ ନଥିବାରୁ ଶିକ୍ଷାର୍ଥୀମାନେ ସହଜରେ 8 ବର୍ଷରେ ମାଧ୍ୟମିକ ଶିକ୍ଷା ସମାପ୍ତ କରିପାରିବେ ବୋଲି ଗାନ୍ଧୀଙ୍କର ବିଶ୍ୱାସ ଥିଲା। ତାହେଲେ ଏଥିରେ ଇଂରାଜୀର ଏଠି ଇଂରାଜୀ ଶିକ୍ଷା ପାଇଁ କୌଣସି ବ୍ୟବସ୍ଥା ନଥିଲା, ଇଂରାଜୀକୁ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ କରାଯାଇ ନଥିଲା। ପିଲାମାନେ ନିଜର ମାତୃଭାଷାରେ ଶିକ୍ଷା ଲାଭ କରିବେ, ତେଣୁ ଯେହେତୁ ମାତୃଭାଷାରେ ଶିକ୍ଷା ଲାଭ କରିବେ ତେଣୁ ସେମାନେ ସହଜରେ ମାଧ୍ୟମିକ ଶିକ୍ଷା ସମାପ୍ତ କରିପାରିବେ ବୋଲି ଗାନ୍ଧୀଙ୍କର ବିଶ୍ୱାସ। ନମ୍ବର 2 ଦେଖିବା, କୁଟୀର ଶିଳ୍ପ କେନ୍ଦ୍ରିକ ଶିକ୍ଷା। ଏଠାରେ ଶିକ୍ଷାଦାନର ମାଧ୍ୟମ କୁଟୀର ଶିଳ୍ପ କେନ୍ଦ୍ରିକ ଥିଲା, ଶିକ୍ଷାଦାନର ମାଧ୍ୟମ କୁଟୀର ଶିଳ୍ପ କେନ୍ଦ୍ରିକ ଥିଲା, ଏହାକୁ ଧନ୍ଦା କେନ୍ଦ୍ରିକ ଶିକ୍ଷା କୁହାଯାଏ। ଏକ ହସ୍ତଶିଳ୍ପ ବା ଧନ୍ଦା ମାଧ୍ୟମରେ ଶିଶୁର ମାନସିକ, ଦୈହିକ ଓ ଆଧ୍ୟାତ୍ମିକ ବିକାଶ ସାଧିତ ହୋଇଥାଏ। ତାହେଲେ ଧନ୍ଦା ମାଧ୍ୟମରେ ଶିକ୍ଷା, ସେ ଏକ ଧନ୍ଦା ଶିକ୍ଷାକୁ ସେ ଚଏସ୍ କରିବେ ତାଙ୍କ ରୁଚି ଅନୁସାରେ, ଏବଂ ସେଇ ଧନ୍ଦା ମାଧ୍ୟମରେ ଅନ୍ୟ ସମସ୍ତ ପାଠ ସବୁ ସେ ପଢ଼ିବେ। ତାହେଲେ କୁଟୀର ଶିଳ୍ପ କେନ୍ଦ୍ରିକ ଶିକ୍ଷା, ଏଠାରେ ଶିକ୍ଷାଦାନର ମାଧ୍ୟମ କୁଟୀର ଶିଳ୍ପ କେନ୍ଦ୍ରିକ ଥିଲା, ଏହାକୁ ଧନ୍ଦା କେନ୍ଦ୍ରିକ ଶିକ୍ଷା କୁହାଯାଏ। ଏକ ହସ୍ତଶିଳ୍ପ ବା ଧନ୍ଦା ମାଧ୍ୟମରେ ଶିଶୁର ମାନସିକ, ଦୈହିକ ଓ ଆଧ୍ୟାତ୍ମିକ ବିକାଶ ସାଧିତ ହୋଇଥାଏ। ତାହେଲେ କ'ଣ, ଏହା ଏକ ଧନ୍ଦା କେନ୍ଦ୍ରିକ ଶିକ୍ଷା ଥିଲା, ତେଣୁ ଏହାକୁ ଧନ୍ଦା କେନ୍ଦ୍ରିକ ଶିକ୍ଷା କୁହାଯାଏ। ଶିକ୍ଷାଦାନ ମାଧ୍ୟମ ଥିଲା କୁଟୀର ଶିଳ୍ପ ବା ହସ୍ତଶିଳ୍ପ, କୁଟୀର ଶିଳ୍ପ ବା ହସ୍ତଶିଳ୍ପ କେନ୍ଦ୍ରିକ ଥିଲା, ଏହାକୁ ଧନ୍ଦା କେନ୍ଦ୍ରିକ ଶିକ୍ଷା କୁହାଯାଏ। ଏକ ହସ୍ତଶିଳ୍ପ ବା ଧନ୍ଦା ମାଧ୍ୟମରେ ଶିଶୁର ମାନସିକ, ମାନସିକ କହିଲେ ମନର ଯେତେ ସବୁ ଶିକ୍ଷା, ଦୈହିକ, ଦୈହିକ ମାନେ ଶାରୀରିକ ଦେହ ସମ୍ବନ୍ଧୀୟ, ଆଉ ଆଧ୍ୟାତ୍ମିକ ଯେଉଁଟା ଆଧ୍ୟାତ୍ମିକ ମାର୍ଗ ଯେଉଁଟା ତାର ବିକାଶ ସାଧିତ ହୋଇଥାଏ। ତେଣୁ ଏକ ଶିଳ୍ପକର୍ମକୁ ଶିକ୍ଷାର୍ଥୀ ନିଜର ପରିବେଷ୍ଟନୀ, ରୁଚି ଏବଂ ଆଗ୍ରହ ଅନୁଯାୟୀ ସ୍ଥିର କରିବା ପରେ ହିଁ ଏହି ଶିଳ୍ପକର୍ମ ମାଧ୍ୟମରେ ସମସ୍ତ ବିଷୟ ପଢ଼ା ଯାଉଥିଲା। ତାହେଲେ ଏକ ଶିଳ୍ପ କେନ୍ଦ୍ରକୁ ଶିକ୍ଷାର୍ଥୀ ବା ଛାତ୍ର ଶିଶୁ ନିଜର ପରିବେଷ୍ଟନୀ, ରୁଚି ଏବଂ ଆଗ୍ରହ ଅନୁଯାୟୀ, ନିଜର ପରିବେଶ ବା ଚତୁଃପାର୍ଶ୍ୱ ଅବସ୍ଥା ଏବଂ ନିଜର ଆଗ୍ରହ ଅନୁସାରେ ସ୍ଥିର କରିବା ପରେ ସେହି ଶିଳ୍ପକର୍ମ ମାଧ୍ୟମରେ ସମସ୍ତ ବିଷୟ ପଢ଼ା ଯାଉଥିଲା। ଧନ୍ଦା ଗୁଡ଼ିକ ମଧ୍ୟରେ ଥିଲା ଲୁଗା ବୁଣିବା, ସୂତା କାଟିବା, କୃଷି କାମ ଇତ୍ୟାଦି ଅନ୍ତର୍ଭୁକ୍ତ ହୋଇଥିଲା। ମନସ୍ତାତ୍ତ୍ୱିକ, ଆର୍ଥନୀତିକ, ସାମାଜିକ ଏବଂ ଶିକ୍ଷାତାତ୍ତ୍ୱିକ ଦୃଷ୍ଟିକୋଣରୁ ବୁନିଆଦୀ ଶିକ୍ଷା ବିଶେଷ ଭାବରେ ସାର୍ଥକ ବୋଲି ବିଭିନ୍ନ ଶିକ୍ଷାବିତ୍ ମତ ଦେଇଥିଲେ। ତାହେଲେ ଗୋଟେ ଶିକ୍ଷା କ'ଣ, ଗୋଟେ ନିଜର ପରିବେଷ୍ଟନୀ, ନିଜର ଆଗ୍ରହ ଅନୁସାରେ ସେ ଗୋଟେ ଶିଳ୍ପକର୍ମକୁ ଶିକ୍ଷାର୍ଥୀ ପସନ୍ଦ କରୁଥିଲେ, ଏବଂ ଏଇ ଶିଳ୍ପକର୍ମ ମାଧ୍ୟମରେ ସମସ୍ତ ବିଷୟ ପଢ଼ା ଯାଉଥିଲା। ତାହେଲେ ଧନ୍ଦା ଗୁଡ଼ିକ ମଧ୍ୟରେ କ'ଣ କ'ଣ ଥିଲା, ଲୁଗା ବୁଣିବା, ସୂତା କାଟିବା, କୃଷି କାମ ଇତ୍ୟାଦି ଅନ୍ତର୍ଭୁକ୍ତ ହୋଇଥିଲା। ତାହେଲେ ମନସ୍ତାତ୍ତ୍ୱିକ, ଆର୍ଥନୀତିକ, ସାମାଜିକ ଏବଂ ଶିକ୍ଷାତାତ୍ତ୍ୱିକ ଦୃଷ୍ଟିକୋଣରୁ ବୁନିଆଦୀ ଶିକ୍ଷା ବିଶେଷ ଭାବରେ ସାର୍ଥକ ବୋଲି ବିଭିନ୍ନ ଶିକ୍ଷାବିତ୍ମାନେ ମତ ଦେଇଥିଲେ। ଏହା ଶିକ୍ଷାର୍ଥୀକୁ ସକ୍ରିୟ କରିଥାଏ ଏବଂ ତାର ଆତ୍ମବିକାଶ ଓ ସୃଜନୀ ଶକ୍ତିର ପରିପ୍ରକାଶ କରି ମସ୍ତିଷ୍କ, ହୃଦୟ ଓ ହସ୍ତ ମଧ୍ୟରେ ସମନ୍ୱୟ ସ୍ଥାପନ କରେ। ଓକେ, ଏହା ଶିକ୍ଷାର୍ଥୀକୁ ସକ୍ରିୟ କରିଥାଏ ଏବଂ ତାର ଆତ୍ମବିକାଶ ଓ ସୃଜନୀ ଶକ୍ତି, ତାର ଆତ୍ମବିକାଶ, ଆତ୍ମବିକାଶ କଲେ ନିଜର ବିଶ୍ୱାସକୁ ଅଧିକ ସୁଦୃଢ଼ କରିଥାଏ, ମନକୁ ସୁଦୃଢ଼ କରିଥାଏ, ତାକୁ ଏନକରେଜମେଣ୍ଟ ଗୋଟେ ଦେଇଥାଏ। ଆଉ ସୃଜନୀ ଶକ୍ତି ମାନେ କୌଣସି ଏକ ନୂତନ ଜିନିଷ ସୃଷ୍ଟି କରିବାର ଯେଉଁ ଭାବ ଥାଏ, ପରିପ୍ରକାଶ ଥାଏ, ଏସବୁ ପରିପ୍ରକାଶ କରି ମସ୍ତିଷ୍କ, ହୃଦୟ ଓ ହସ୍ତ ମଧ୍ୟରେ ସମନ୍ୱୟ ସ୍ଥାପନ, ଜଣେ ଯେତେବେଳେ କାମଟେ କରେ, ଜଣେ ମନେକର ସୂତା ଲୁଗା ବୁଣୁଛି, ଦଉଡ଼ି ବୋଳୁଛି ବା ସୂତା ବୋଳୁଛି, ଚରଖା ଚଲାଉଛି, ତାହେଲେ ମସ୍ତିଷ୍କ, ହୃଦୟ
ହସ୍ତ ହାତ ମଧ୍ୟରେ ସମନ୍ୱୟ ସ୍ଥାପନ ଗୋଟେ ହେଉଛି। ମୁଣ୍ଡ ଚିନ୍ତା କରୁଛି କେମିତି କୋଉ ପ୍ଲାନିଂରେ ଜିନିଷଟା କରି ଭଲ ହବ ଯେମିତି, ହେଲା। ହୃଦୟ ତାକୁ ସପୋର୍ଟ କରୁଛି, ହୃଦୟର ସହିତ ସପୋର୍ଟ କରୁଛି, ଏନକରେଜମେଣ୍ଟ ରହୁଛି। ହଁ, ହୃଦୟରେ ରହୁଛି ସକ୍ରିୟ ଭାବନା ରହୁଛି, ତେଣୁ ହୃଦୟ ମସ୍ତିଷ୍କ ସମନ୍ୱୟ ହେଲା, ତା ସହିତ ହାତର ସମନ୍ୱୟ ହେଲା। ହାତ ମସ୍ତିଷ୍କ ଯାହା ଚିନ୍ତା କରୁଛି ହାତ ସେଇ ଅନୁସାରେ କାମ କରୁଛି। ତାହେଲେ ଏଇ ଯେଉଁ ସମନ୍ୱୟ ଗୋଟେ ସ୍ଥାପନ ହେଲା, ଏହା ଶିକ୍ଷାର୍ଥୀଟାରେ ଶାରୀରିକ ଶ୍ରମ ପ୍ରତି ଆଗ୍ରହ ସୃଷ୍ଟି କରେ। ତାହେଲେ ଏଇ ଯେଉଁ ବୁନିଆଦୀ ଶିକ୍ଷା, ଶିକ୍ଷାର୍ଥୀଟାରେ ଶାରୀରିକ ଶ୍ରମ ପ୍ରତି ଆଗ୍ରହ ସୃଷ୍ଟି କରେ, ଯେମିତି ଭବିଷ୍ୟତର ନାଗରିକମାନେ କୌଣସି ଫିଜିକାଲ କାର୍ଯ୍ୟ କରିବା ପାଇଁ ଅନାସକ୍ତ ଭାବ ପ୍ରକାଶ ନ କରନ୍ତି। ବହୁତ କାମ ଅଛି ଏବେ ବି ହାତରେ କରାଯାଏ, ଆଉ ଯଦି ଜଣେ ପିଲା ସେସବୁ କାର୍ଯ୍ୟ କରିବା ପାଇଁ ଆଗ୍ରହ ଦେଖେଇବନି ତାହେଲେ କାମ କେମିତି ହେବ। ତେଣୁ ଶ୍ରମ ପ୍ରତି କୌଣସି ଲାଭ ଲାଜ କରିବାର ନାହିଁ, ଶ୍ରମକୁ ଯେମିତି ହେଲେ ବି ଭଲ ଭାବରେ କରିବାର ଅଛି। ତେଣୁ ଏଇଟା ସେ କହୁଛନ୍ତି ଯେ ଏହା ଶିକ୍ଷାର୍ଥୀଟାରେ ଶାରୀରିକ ଶ୍ରମ ପ୍ରତି ଆଗ୍ରହ ସୃଷ୍ଟି କରେ ଏବଂ ବିଭିନ୍ନ ସାମାଜିକ ଗୁଣାବଳୀ ଯଥା ଦଳ ପ୍ରୀତି, ଦଳ ହେଇକି କେମିତି ରହିବ, କେମିତି ନିଜ ଦଳ ପ୍ରତି, ନିଜର ଗୋଷ୍ଠୀ ପ୍ରତି ବା ଯେଉଁମାନେ କାମ କରୁଛନ୍ତି ଗୋଟେ ଦଳ ହେଇକିରି କେମିତି ସହଯୋଗିତା ସହିତ ସ୍ୱାର୍ଥ ତ୍ୟାଗ ସହିତ ବିକାଶର ସାଧନ କରିବ, ଏଇଟା ଶିକ୍ଷା ଦିଏ। ଏହି ଶିକ୍ଷାରେ ଶିକ୍ଷାର୍ଥୀ ବୃତ୍ତି ବିଷୟରେ ସବିଶେଷ ଧାରଣା ଲାଭ କରିଥାଏ। ଯେଉଁ କିଛି ଯାହା ବି ସେ କାମ କରେ ସେଥିରୁ ସେ ସବିଶେଷ ଶିକ୍ଷା ଲାଭ କରିଥାଏ। ଜଣେ ଲୁଗା ବୁଣିବା ଶିକ୍ଷା ଲାଭ କଲା, ଏବଂ ଯେତେବେଳେ ଶିକ୍ଷା ଲାଭ କଲା ସେତେବେଳେ ସେ କିଛି ପରିମାଣରେ ଲୁଗା ବୁଣିଲା, ଏବଂ ପରେ ଯେତେବେଳେ ସେ ବଡ଼ ହେଲା ସେଇ ଲୁଗା ବୁଣା ଦାୟିତ୍ୱରେ ରହିଲା, ସେଥିରେ ପେଟ ପୋଷି ପାରିଲା। ଏହି ଶିକ୍ଷାରେ ଶିକ୍ଷାର୍ଥୀ ବୃତ୍ତି ବିଷୟରେ ସବିଶେଷ ଧାରଣା ଲାଭ କରେ। କେଉଁ ବୃତ୍ତିରେ କେମିତି ଚାଷ କେମିତି କରିବ, ସୂତା କେମିତି କାଟିବ, ଲୁଗା କେମିତି ବୁଣିବ, ଏଇ କାମ ଗୁଡ଼ା ମୁଖ୍ୟ ଥିଲା ସେତେବେଳେ, ଏବଂ ଏହାକୁ ସେ ଭବିଷ୍ୟତରେ ବୃତ୍ତି ଭାବରେ ଗ୍ରହଣ କରିପାରେ। ସେଥିରେ ଯାହା ଶିକ୍ଷା ଲାଭ କଲା ତାକୁ ସେ ନିଜର ବୃତ୍ତି ଭାବେ ଗ୍ରହଣ କଲା, ନିଜର ପେଟ ପୋଷିଲା ଏବଂ ସମାଜର ଉନ୍ନତି ପାଇଁ ସହାୟକ ହେଲା। ବର୍ତ୍ତମାନ ଦେଖିବା 3 ନମ୍ବର ପଏଣ୍ଟ, ମାତୃଭାଷା ମାଧ୍ୟମରେ ଶିକ୍ଷା। ମାତୃଭାଷା ମାଧ୍ୟମରେ ଶିକ୍ଷା, ଆମର ମାତୃଭାଷା କ'ଣ? ଓଡ଼ିଆ। ସେମିତି ଯେଉଁମାନେ ବେଙ୍ଗଲ ଅଛନ୍ତି ତାଙ୍କର ବେଙ୍ଗଲୀ ମାତୃଭାଷା, ବିଭିନ୍ନ ପ୍ରଦେଶର ମାତୃଭାଷା ଅଲଗା ଅଲଗା, ତେଣୁ ଯିଏ ଯେଉଁଠାରେ ରହୁଛି ତାର ସେଇଟା ନିଜ ମାତୃଭାଷା। ତାହେଲେ ମାତୃଭାଷା ମାଧ୍ୟମରେ ଶିକ୍ଷା, ମାତୃଭାଷା ମାଧ୍ୟମରେ ଶିକ୍ଷା ପ୍ରଦାନକୁ ଗାନ୍ଧୀଜୀ ଅଧିକ ଗୁରୁତ୍ୱ ଦେଇଥିଲେ। ମାତୃଭାଷା ମାଧ୍ୟମରେ ଶିକ୍ଷା କରିବା ପାଇଁ ସେ ବହୁତ ଗୁରୁତ୍ୱ ଦେଇଥିଲେ। ମାତୃଭାଷା ମାଧ୍ୟମରେ ଶିଶୁ ନିଜର ଚିନ୍ତାଧାରା, କଳ୍ପନା, ରୁଚି ଓ ସୃଜନଶୀଳତାକୁ ଉତ୍ତମ ରୂପେ ପରିପ୍ରକାଶ କରିବାକୁ ସମର୍ଥ ହୋଇଥିଲେ। ତାହେଲେ ଗାନ୍ଧୀଜୀ କାହିଁକି ଗୁରୁତ୍ୱ ଦେଇଥିଲେ ମାତୃଭାଷା ମାଧ୍ୟମରେ ଶିକ୍ଷା ପ୍ରଦାନ ପାଇଁ? ନା, ମାତୃଭାଷା ମାଧ୍ୟମରେ ଶିଶୁ ନିଜର ଚିନ୍ତାଧାରା, ଯାହା ବି ଚିନ୍ତା କରେ, କଳ୍ପନା କରେ, ରୁଚି ବା ପସନ୍ଦ ଓ ସୃଜନଶୀଳତା ମାନେ କୌଣସି ଏକ ନୂତନ ଜିନିଷ ସୃଷ୍ଟି କରିବାର ଯେଉଁ ଆଗ୍ରହ ବା ଶକ୍ତି, ଏଇଟାକୁ ପରିପ୍ରକାଶ କରିବାକୁ ସମର୍ଥ ହୋଇଥାଏ। ଏଗୁଡ଼ିକୁ ସେ ପରିପ୍ରକାଶ କରିବା ପାଇଁ ସମର୍ଥ ହୋଇଥାଏ। ମାତୃଭାଷାକୁ ଶିକ୍ଷାଦାନର ମାଧ୍ୟମ ଭାବରେ ଗ୍ରହଣ କରାଗଲେ ଶିକ୍ଷାର୍ଥୀ ପାଠକୁ ବି ସହଜରେ ବୁଝିପାରେ। ଆଗେ ସବୁ ହାଇସ୍କୁଲ କଲେଜ ସବୁ ଇଂଲିଶରେ ପଢା ହଉଥିଲା, ପ୍ରାଇମେରୀ ସ୍କୁଲ ଯେମିତି କନଭେଣ୍ଟରେ ପଢା ହଉଛି ସେମିତି ସମସ୍ତେ ଇଂଲିଶ, ସେଠି ଅଲଗା ଭାଷାର ପ୍ରଶ୍ନ ହେଇନାହିଁ। ଇଂରେଜମାନଙ୍କ ସମୟରେ ସମସ୍ତେ ଇଂଲିଶ ପାଠ ପଢୁଥିଲେ, ପରେ ଏଇସବୁ ଭାଷା ସବୁ ଓଡ଼ିଆ ଭାଷା ସବୁ ଆସିଲେ, ଓଡ଼ିଆରେ ଆମେ ପାଠ ପଢ଼ିଲେ। ତେଣୁ ଏବେ ଯେମିତି ଓଡ଼ିଆରେ ପଢା ହଉଛି ସେତେବେଳେ ସେମିତି ବ୍ୟବସ୍ଥା ନଥିଲା। ମାତୃଭାଷାକୁ ଶିକ୍ଷାଦାନର ମାଧ୍ୟମ ଭାବରେ ଗ୍ରହଣ କରାଗଲେ ଶିକ୍ଷାର୍ଥୀ ପାଠ୍ୟ ବିଷୟକୁ ସହଜରେ ବୁଝିପାରେ, ପାଠକୁ ସହଜରେ ବୁଝେ। ଆପଣ ହିଷ୍ଟ୍ରି ପଢ଼ିବେ ହାଇସ୍କୁଲରେ, ଯେଉଁ ଅଛି ଇତିହାସ, ଭୂଗୋଳ, ଏମଆଇଏଲ ସାହିତ୍ୟ, ସେତେବେଳେ ଏମଆଇଏଲ ସାହିତ୍ୟ ବି ବୋଧେ ନଥିଲା, ଇଂଲିଶର ଲିଟରେଚର ସେମାନେ ପଢ଼ୁଥିଲେ ଏବଂ ଏନ୍ସର ଇଂଲିଶରେ ଦଉଥିଲେ, ଆଉ ସାର୍ ମାନେ ଇଂଲିଶରେ ପଢ଼ାଉଥିଲେ ହାଇସ୍କୁଲରେ, ପ୍ରାଇମେରୀରୁ ଇଂଲିଶ ପଢ଼ା ହଉଥିଲା।
ତେଣୁ ପିଲାଙ୍କୁ ପାଠ ବୁଝିବା ପାଇଁ କଷ୍ଟ ହେଉଥିଲା। ତେଣୁ ଗାନ୍ଧୀ ମାତୃଭାଷାକୁ ଶିକ୍ଷାଦାନର ମାଧ୍ୟମ ଭାବରେ ଗ୍ରହଣ କରାଗଲେ ଶିକ୍ଷାର୍ଥୀ ପାଠ୍ୟ ବିଷୟକୁ ସହଜରେ ବୁଝିପାରିବ, ସଂସ୍କୃତି ସହ ଉତ୍ତମ ରୂପେ ପରିଚିତ ହୋଇପାରିବ ଏବଂ ଜାତୀୟତାରେ ଉଦ୍ବୁଦ୍ଧ ହୋଇପାରିବ। ସଂସ୍କୃତି ଆମ ଭାରତୀୟ ସଂସ୍କୃତି ସହିତ ସେ ଉତ୍ତମ ଭାବରେ ପରିଚିତ ହୋଇପାରିବ, ଆମର ସଂସ୍କୃତି ବିଷୟରେ ଜାଣିପାରିବ ଆଉ ଜାତୀୟତାରେ ଉଦ୍ବୁଦ୍ଧ ହୋଇପାରିବ। ନମ୍ବର ଫୋର୍ ଦେଖିବା, ଆତ୍ମନିର୍ଭରଶୀଳତା ଶିକ୍ଷା। ଆତ୍ମନିର୍ଭରଶୀଳତା ଶିକ୍ଷା, ଶିକ୍ଷା ବ୍ୟକ୍ତିକୁ ଆତ୍ମନିର୍ଭରଶୀଳ ଏବଂ ସ୍ୱାବଲମ୍ବୀ କରାଇବା ଉଚିତ। ଗାନ୍ଧୀଜୀ କହୁଥିଲେ ଶିକ୍ଷା ବ୍ୟକ୍ତିକୁ ଆତ୍ମନିର୍ଭରଶୀଳ ଏବଂ ସ୍ୱାବଲମ୍ବୀ କରାଇବା ଉଚିତ। ଆତ୍ମନିର୍ଭରଶୀଳ ନିଜ ଉପରେ ନିଜେ ନିର୍ଭର କରିବା, ନିଜ କାମ ନିଜେ କରିବା। ସ୍ୱାବଲମ୍ବୀ ମାନେ ନିଜ ଗୋଡ଼ରେ ନିଜେ ଠିଆ ହେବା। ଆତ୍ମନିର୍ଭରଶୀଳ ଆଉ ସ୍ୱାବଲମ୍ବୀ ଏକା ଟାଇପ୍ର ମିନିଙ୍ଗର ଶବ୍ଦ ଗୁଡ଼ିକ। ଆତ୍ମନିର୍ଭରଶୀଳ ନିଜ ଉପରେ ନିର୍ଭର କରିବା ଏବଂ ସ୍ୱାବଲମ୍ବୀ ମାନେ ପ୍ରତ୍ୟେକ କ୍ଷେତ୍ରରେ ଅନ୍ୟ ଉପରେ ଡିପେଣ୍ଡ ନ କରିବା। ବୁନିଆଦି ଶିକ୍ଷା ମାଧ୍ୟମରେ ଶିକ୍ଷାର୍ଥୀ ଶିକ୍ଷଣ ସହିତ ରୋଜଗାର କରିବାକୁ ସମର୍ଥ ହୋଇଥାଏ। ଏଇ ଯେଉଁ ବୁନିଆଦି ଶିକ୍ଷା ପ୍ରାଥମିକ ସ୍ତରରୁ ଆରମ୍ଭ କରାଯିବା ପାଇଁ ବ୍ୟବସ୍ଥା କରାଗଲା, ଗାନ୍ଧୀ ଯେଉଁ ଲକ୍ଷ୍ୟ ରଖିଥିଲେ, ଏଥିରେ ଶିକ୍ଷାର୍ଥୀ ଶିକ୍ଷଣ ସହିତ ରୋଜଗାର କରିବାକୁ ସମର୍ଥ ହୋଇଥାଏ। ଶିଳ୍ପକର୍ମ ମାଧ୍ୟମରେ ଶିକ୍ଷାଦାନ କରାଗଲେ ଉତ୍ପନ୍ନ ବସ୍ତୁ ବିକ୍ରୟ କରି ଶିକ୍ଷାର୍ଥୀ ନିଜ ଶିକ୍ଷାର ବ୍ୟୟଭାର ବହନ କରେ ଓ ଭବିଷ୍ୟତ ଜୀବନରେ ରୋଜଗାର ପାଇଁ ମଧ୍ୟ ପ୍ରସ୍ତୁତ ହୋଇଥାଏ। ତାହେଲେ ଏଇ ଆତ୍ମନିର୍ଭରଶୀଳ କରିଥାଏ, ତାକୁ ନିଜ ରୋଜଗାର ନିଜେ କରିବ, ନିଜେ ରୋଜଗାର କରିବ, ବଡ଼ ହେଲା ପରେ ଭବିଷ୍ୟତରେ ସେଇ ବୃତ୍ତିକୁ ସେ ଗ୍ରହଣ କରିପାରେ ରୋଜଗାର କରିବା ପାଇଁ। ନମ୍ବର ଫାଇଭ, ଅନୁବନ୍ଧ ବା ସହ ସମ୍ପର୍କ। ଅନୁବନ୍ଧ ବା ସହ ସମ୍ପର୍କ, ଏହି ପଦ୍ଧତି ଅନୁଯାୟୀ ଏକ କେନ୍ଦ୍ରୀୟ ଶିଳ୍ପ କର୍ମ ମାଧ୍ୟମରେ ଶିକ୍ଷାର୍ଥୀକୁ ଅନ୍ୟ ସମସ୍ତ ବିଷୟ ଶିକ୍ଷା କରିବାକୁ ପଡ଼ିଥାଏ। ଏହି ପଦ୍ଧତି ଅନୁଯାୟୀ ଏକ କେନ୍ଦ୍ରୀୟ ଶିଳ୍ପକର୍ମ ମାଧ୍ୟମରେ ଯେକୌଣସି ଏକ ଶିଳ୍ପକର୍ମ ଯେଉଁଟାକି ତାର କେନ୍ଦ୍ରୀୟ ଶିଳ୍ପକର୍ମ କୁହାହଉଛି, ମନେକର ସୂତା କାଟିବା, ସୂତା କାଟିବା ତାର ଏକ କେନ୍ଦ୍ରୀୟ ଶିଳ୍ପ, ବା ଚରଖା, କୃଷି କର୍ମ, ତାହେଲେ ଏଇ ଯେଉଁ କୃଷି କର୍ମକୁ ସେ ବାଛି ନେଲା, ଏଇ ପଦ୍ଧତି ଅନୁଯାୟୀ ଏକ କେନ୍ଦ୍ରୀୟ ଶିଳ୍ପକର୍ମ ମାଧ୍ୟମରେ ଶିକ୍ଷାର୍ଥୀକୁ ଅନ୍ୟ ସମସ୍ତ ବିଷୟ ଶିକ୍ଷା କରିବାକୁ ପଡ଼ିଥାଏ। କୃଷି କର୍ମ, ଶିଳ୍ପକର୍ମ ବା କାଠ କାମ, କାଠରେ କାମ କରିବା, କାର୍ପେଣ୍ଟ୍ରି କାମ କରିବା, ତାହେଲେ ଏଇଟା ଗୋଟେ ପଦ୍ଧତି। ଏହି ପଦ୍ଧତି ଅନୁସାରେ କେନ୍ଦ୍ରୀୟ ଶିଳ୍ପକର୍ମ ମାଧ୍ୟମରେ ଶିକ୍ଷାର୍ଥୀକୁ ଅନ୍ୟ ସମସ୍ତ ବିଷୟ ଶିକ୍ଷା କରିବାକୁ ପଡ଼ିଥାଏ। ଜଣେ ଯଦି କାଠ କାମ କରୁଛି, ସେ କାଠ କାମରେ କାଠ ଜିନିଷ ତିଆରି କରୁ କରୁ ଅଲଗା ସବଜେକ୍ଟ ମଧ୍ୟରେ ସେ ପଢ଼ିପାରିବ। ଶିକ୍ଷା ଯେହେତୁ ଧନ୍ଦା ମାଧ୍ୟମରେ ଦିଆଯାଉଥିଲା, ତେଣୁ କୌଣସି ଗୋଟିଏ ଧନ୍ଦା ସମ୍ପର୍କରେ ଅଧ୍ୟୟନ କରିବା ସମୟରେ ଅନ୍ୟାନ୍ୟ ବିଷୟ ଗୁଡ଼ିକ ସହିତ ସମ୍ପର୍କ ପ୍ରତିଷ୍ଠା କରାଯାଉଥିଲା। ଧନ୍ଦାମୂଳକ ଶିକ୍ଷା, ଧନ୍ଦା ଶିକ୍ଷା ସହିତ ଅନ୍ୟ ପାଠ ସବୁ ପଢ଼ା ହଉଥିଲା, ଧନ୍ଦା ଶିକ୍ଷା ସହିତ ଅନ୍ୟ ପାଠକୁ ଯୋଡ଼ି ଦିଆଯାଉଥିଲା। ଏପରିକି ଏହା ଇତିହାସ, ଭୂଗୋଳ, ଅଙ୍କ, ବିଜ୍ଞାନ, ସାହିତ୍ୟ ଏବଂ କଳା ପ୍ରଭୃତି ବିଷୟ ସହିତ ସମ୍ପୃକ୍ତ ଥିଲା। ଏଇ ଯେଉଁ କେନ୍ଦ୍ରୀୟ କାମ ଥିଲା ବା ଧନ୍ଦାମୂଳକ କାମ ଥିଲା, ସେଇ କାମ ସହିତ ସେମାନେ ଯୋଡ଼ି ଦେଉଥିଲେ ଇତିହାସକୁ, ଭୂଗୋଳକୁ, ଅଙ୍କ, ବିଜ୍ଞାନ, ସାହିତ୍ୟ ଏବଂ କଳାକୁ ମଧ୍ୟ ଯୋଡ଼ିକି ସମ୍ପର୍କ ରଖି ପଢ଼ାଉଥିଲେ। ତାହେଲେ ଏହିସବୁ ତେଣୁ ଏପରିକି ଏହା ଇତିହାସ, ଭୂଗୋଳ, ଅଙ୍କ, ବିଜ୍ଞାନ, ସାହିତ୍ୟ ଏବଂ କଳା ପ୍ରଭୃତି ବିଷୟ ସହିତ ସମ୍ପୃକ୍ତ ଥିଲା। ଉଦାହରଣ, କାଠ କାମ ମାଧ୍ୟମରେ ବି ଭୂଗୋଳ ଜ୍ଞାନ, କାଠ କାମ ମାଧ୍ୟମରେ ବି ଭୂଗୋଳ ଜ୍ଞାନ ଦିଆଯାଉଥିଲା। କାଠ କାମରେ ବି ଭୂଗୋଳ କାମ ଭୂଗୋଳ ଜ୍ଞାନ ଦିଆଯାଉଥିଲା। ବିଭିନ୍ନ କାଠ କେଉଁ କେଉଁ ଜଳବାୟୁରୁ ମିଳିଥାଏ କାଠ କାମରୁ ଜଣାପଡ଼ୁଥିଲା, ଯେ କେଉଁ କେଉଁ ଜଳବାୟୁରୁ କେଉଁ କାଠ ମିଳିଥାଏ, କେଉଁ ଅଞ୍ଚଳରେ କେଉଁ ଗଛ ବଢ଼େ, କେଉଁ ଅଞ୍ଚଳରେ କେଉଁ ଗଛ ମିଳିଥାଏ,
କେଉଁ ଗଛ ବହୁତ ଲମ୍ବା, କେଉଁ ଗଛ ମୋଟା, ବା କେଉଁ ଗଛ ବହୁତ ଶକ୍ତ, ବିଭିନ୍ନ ନଲେଜ ଦିଆଯାଏ ସବୁ ତାଙ୍କୁ। ସେ ସମୟରେ ପିଲାମାନେ ଜ୍ଞାନ ଲାଭ କରିଥାନ୍ତି। ଜଣେ କାର୍ପେଣ୍ଟ୍ରି ବା କ୍ରାଫ୍ଟ କାମ ଶିଖୁଛି, ତା ସହିତ ସିଏ ଏଥିରୁ ଭୂଗୋଳ ଫୁଗୋଳ ସବୁ ଦୁନିଆ ଜିନିଷ ଶିଖିଗଲା ଆଉ ଜାଣିଗଲା, ତାର କିଛି ନଲେଜ ବଢ଼ିଲା। ଏଇ ଟାଇପ୍ର ଅନୁବନ୍ଧ ବା ସହ ସମ୍ପର୍କ ସ୍ଥାପନ କରାଯାଏ ଅନ୍ୟ ବିଷୟ ସହିତ। ଗୋଟିଏ ବିଷୟ ପଢ଼ିବା ସହିତ ଅନ୍ୟ ବିଷୟ ସହିତ ସହ ସମ୍ପର୍କ ସ୍ଥାପନ, ଅନୁବନ୍ଧ ମାନେ ସହ ସମ୍ପର୍କ, ସହ ସମ୍ପର୍କ ସ୍ଥାପନ। ନମ୍ବର ସିକ୍ସରେ ଦେଖିବା ଅନ୍ୟାନ୍ୟ। ଉପରୋକ୍ତ ନୀତି ବ୍ୟତୀତ ଗାନ୍ଧୀଜୀଙ୍କର ବୁନିଆଦୀ ଶିକ୍ଷା ଉତ୍ତମ ନାଗରିକ ସୃଷ୍ଟି, କିପରି ଜଣେ ଉତ୍ତମ ନାଗରିକ ସୃଷ୍ଟି କରାଯାଇପାରିବ ବୁନିଆଦୀ ଶିକ୍ଷା ଦ୍ୱାରା, ଉତ୍ତମ ଚରିତ୍ର ଗଠନ, ସତ୍ୟ ଏବଂ ଅହିଂସା ଭିତ୍ତିକ ଶିକ୍ଷା, ସତ୍ୟ ଏବଂ ଅହିଂସା ଭିତ୍ତିକ ଶିକ୍ଷା, ଗ୍ରାମ୍ୟ ପୁନର୍ଗଠନ ଏବଂ ସର୍ବୋଦୟ ସମାଜ ଗଠନ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛି। ତାହେଲେ ଏଇ ଉପରୋକ୍ତ ଯେଉଁ ପାଞ୍ଚଟି ନୀତି ଆମେ ଦେଖିଲେ, ସେ ନୀତି ବ୍ୟତୀତ ଗାନ୍ଧୀଜୀଙ୍କର ବୁନିଆଦୀ ଶିକ୍ଷା, ଉତ୍ତମ ନାଗରିକ ସୃଷ୍ଟି, ଉତ୍ତମ ଚରିତ୍ର ଗଠନ, ସତ୍ୟ ଏବଂ ଅହିଂସା ଭିତ୍ତିକ ଶିକ୍ଷା, ଗ୍ରାମ୍ୟ ପୁନର୍ଗଠନ ଏବଂ ସର୍ବୋଦୟ ସମାଜ ଗଠନ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛି। ଶେଷରେ ଗାନ୍ଧୀଜୀଙ୍କ ପରିକଳ୍ପିତ ବୁନିଆଦୀ ଶିକ୍ଷା ଏକାଧାରରେ ଯୁକ୍ତିନିଷ୍ଠ, ବିଜ୍ଞାନସମ୍ମତ ଓ ଉତ୍ପାଦନ ଧର୍ମୀ ଥିଲା। ଗାନ୍ଧୀଜୀଙ୍କର ପରିକଳ୍ପିତ ବୁନିଆଦୀ ଶିକ୍ଷା ଏକାଧାରରେ ଯୁକ୍ତିନିଷ୍ଠ, ବିଜ୍ଞାନସମ୍ମତ ଓ ଉତ୍ପାଦନ ଧର୍ମୀ ଥିଲା। ଏହି ଶିକ୍ଷା ବ୍ୟବସ୍ଥା ଖାଣ୍ଟି ଭାରତୀୟ ଓ ସମ୍ପୂର୍ଣ୍ଣ ମଣିଷ ସୃଷ୍ଟି କରିବାର ଏକ ପ୍ରଧାନ ସାଧନ ଥିଲା। ଏହି ଶିକ୍ଷା ବ୍ୟବସ୍ଥା ଖାଣ୍ଟି ଭାରତୀୟ ଓ ସମ୍ପୂର୍ଣ୍ଣ ମଣିଷ ସୃଷ୍ଟି କରିବାର ଏକ ପ୍ରଧାନ ସାଧନ ଥିଲା। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଯେଉଁଠି ଥାନ୍ତୁ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ଥ୍ୟାଙ୍କ୍ସ ଫର୍ ୱାଚିଂ।